सूचना କାହାର ଯଦି ପାଉଁଜି ହଜିଯାଇଛି ତାହେଲେ ଉପଯୁକ୍ତ ପ୍ରମାଣ ଦେଇ ରଥ ଉପରୁ ନେଇଯିବେ। ପାଉଁଜି ଗୋଟେ ହଜିଯାଇଛି। ପାଉଁଜି କୌଣସି ଭକ୍ତର ପାଉଁଜି ହଜିଯାଇଛି, ତେଣୁ ସେ ଆସି ରଥ ଉପରୁ ନେଇଯିବେ। ଏଥର ବନ୍ଦ କର, ଏଥର ଫିଙ୍ଗିବା ବନ୍ଦ କର, ଏଥର ବନ୍ଦ କର, ରଥ ଚାଲିବ। ଆଉ ଟିକେ ଆଗରେ ଫିଙ୍ଗିବ। ପାଉଁଜି ହଜିଯାଇଛି, କୌଣସି ଭକ୍ତର ପାଉଁଜି ହଜିଯାଇଛି। ସେଟା ଷ୍ଟିଲଟା ମୁଁ ଦେଖିଛି। ଗୋଟେ ଦେଖେଇଲେ ଗୋଟେ ଫିରି, ଗୋଟେ ଦେଖେଇଲେ ଗୋଟେ ଫିରି। ଜଗନ୍ନାଥ, ଜୟ ଜଗନ୍ନାଥ, ହରି କିଛି